ଓଡ଼ିଶାରେ ଆଉ ଜଣେ କୋଭିଡ୍ ପଜିଟିଭ୍ ଚିହ୍ନଟ। 2 ପହଞ୍ଚିଲା ସଂକ୍ରମିତ ସଂଖ୍ୟା। ଚିନ୍ତାରେ ବଢ଼େଇଲାଣି ଜେନ୍-1 ପଡ଼ୁଛି କରୋନା ସଂକ୍ରମଣ। କରୋନାର ଉପପ୍ରଜାତିର ଜେନ୍-1 ଚିନ୍ତା ବଢ଼ିଲାଣି। ଜେନ୍-1 ପାଇଁ କରୋନା ସଂକ୍ରମଣ ବଢ଼ୁଛି। ଦେଶରେ ଆଜି ପୁଣି ଥରେ ଦୈନିକ ସଂକ୍ରମଣ 656 ରହିଛି। ସକ୍ରିୟ ମାମଲା ଗତକାଲି 3420 ଥିଲାବେଳେ ଆଜି ସକ୍ରିୟ ମାମଲା 3742କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କେରଳରେ ଜଣଙ୍କର କରୋନା ମୃତ୍ୟୁ ହୋଇଯାଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,33,333 ପହଞ୍ଚି ଯାଇଛି। ଓଡ଼ିଶାରେ ଚିହ୍ନଟ ହେଲେ ଆଉ ଜଣେ କରୋନା ପଜିଟିଭ୍। ଏହା ସହିତ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା 2ରେ ପହଞ୍ଚି ଯାଇଛି। ଏହି ନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଗତକାଲି ରାଜ୍ୟର ପ୍ରଥମ କରୋନା ସଂକ୍ରମିତ ନେଇ ସୂଚନା ଦିଆଯାଇଥିଲା। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ଏବଂ ସେହି ହସ୍ପିଟାଲ ନ ଯାଇ ଘରେ ରହିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଗତକାଲି ଓଡ଼ିଶାରୁ ପ୍ରଥମ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ମାସ୍କ ପିନ୍ଧିବାକୁ ପ୍ରସ୍ତାବ ଦେଇଥିଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବହୁବିଧ ରୋଗରେ ପୀଡ଼ିତ ବୟସ୍କମାନେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଜନଗହଳି ସ୍ଥାନକୁ ଯିବାକୁ ବେଳେ ମଧ୍ୟ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଚ୍ୟାନେଲ ପାଇଁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ନ୍ୟୁଜ୍ ପାଇପାରିବେ। ଦେଶର ମୃତ୍ୟୁ ହାର 118% ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ କେରଳରେ ନିକଟରେ ସକ୍ରିୟ ମାମଲା 126 ଥିବା ବେଳେ କର୍ଣ୍ଣାଟକରେ 96, ମହାରାଷ୍ଟ୍ରରେ 35, ଦିଲ୍ଲୀରେ 16, ତେଲେଙ୍ଗାନାରେ 11, ଗୁଜରାଟରେ 10 ରହିଛି। ଗତକାଲି ଦେଶରେ 333 ଜଣ କରୋନାକୁ ସୁସ୍ଥ ହୋଇଛନ୍ତି। ଦେଶରେ ଆରୋଗ୍ୟ ହାର 98.81%। ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 4.50 କୋଟି। ଏଯାବତ୍ ଦେଶରେ 220.64 କୋଟି କରୋନା ଡୋଜ୍ ଦିଆଗଲାଣି। ଅପରପକ୍ଷେ ଦେଶରେ ଏବେ କରୋନା ସଂକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଜେନ୍-1 ପ୍ରଜାତି ପାଇଁ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଭୟ ବାତାବରଣ ସୃଷ୍ଟି ହୋଇଯାଇଛି। କେନ୍ଦ୍ର ସରକାର ଏ ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିବା ବେଳେ ସତର୍କ ରହିବା ଲାଗି କହିଥିଲେ। ଏବେ ରାଜ୍ୟରେ ପ୍ରତି ଦିନ 200ରୁ 300 କୋଭିଡ୍ ନମୁନା ପରୀକ୍ଷା କରାଯାଉଛି। ରାଜ୍ୟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକମାନେ ମାସ୍କ ପିନ୍ଧିବା ଲାଗି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଆଗକୁ ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ ବହୁ ସଂଖ୍ୟାରେ ଲୋକ ଏକାଠି ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଥଣ୍ଡା ଜ୍ୱର ଥିବା ଲୋକମାନେ ନିଜର ପରୀକ୍ଷା କରାଇବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ମାତ୍ର ମାସ୍କ ବାଧ୍ୟତାମୂଳକ କରିବା ନେଇ କେନ୍ଦ୍ର ସରକାର ପକ୍ଷରୁ କୌଣସି ନିର୍ଦ୍ଦେଶନାବଳୀ ଆସିନଥିବାରୁ ରାଜ୍ୟ ସରକାର ମଧ୍ୟ ଏହାକୁ ବାଧ୍ୟତାମୂଳକ କରିନାହାନ୍ତି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି। ଜୟ ଜଗନ୍ନାଥ। ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି। ଶୁଭ ସକାଳ।